ଶ୍ରୀ ଦିବ୍ୟଶଙ୍କର ମିଶ୍ର ଯେତେବେଳେ ହେଲିକପ୍ଟର ପାଇଲଟିଂ କରୁଥିଲେ, ସେ ସେତେବେଳକୁ ହେଲିକପ୍ଟର ପାଇଲଟ କ୍ୟାପ୍ଟେନ କହିପାରିବେ, କିନ୍ତୁ କ୍ୟାପ୍ଟେନ ଦିବ୍ୟଶଙ୍କର କହିବାଟା ଅନୁଚିତ, ସେଟା ଇଲିଗାଲ। ସେଟା ଦିବ୍ୟଶଙ୍କର ମିଶ୍ର ଥିଲେ ଫ୍ଲାଇଟ୍ ଲେଫ୍ଟନାଣ୍ଟ, ଜଣେ ଏୟାରଫୋର୍ସର ଫ୍ଲାଇଟ୍ ଲେଫ୍ଟନାଣ୍ଟ, ଯେଉଁଠି ଏୟାରଫୋର୍ସରେ ରାଙ୍କ ହିଁ ନାହିଁ କ୍ୟାପ୍ଟେନଙ୍କର, ସେ ନିଜ ନାଁରେ ବ୍ୟବହାର କରିପାରିବେ ନା କରିପାରିବେନି? ବିକେ ବସ୍ତିଆ, କର୍ଣ୍ଣେଲ ବିକେ ବସ୍ତିଆ, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛି, ଯେଉଁ କଥା କର୍ଣ୍ଣେଲ ପଣ୍ଡା କହିଛନ୍ତି, ଏଥିରେ ଆପଣ ସହମତ ନା କିଛି ଭିନ୍ନତା ଦେଖୁଛନ୍ତି? ଆପଣ ଯାହା ସେ କହିଛନ୍ତି ସେଥିରେ ଆପଣଙ୍କର ଭିନ୍ନ ମତ ରହିଛି କି? ଦେଖନ୍ତୁ, ମୋର ଅଡିଓ ପ୍ରୋବ୍ଲେମ ଥିଲା, ତେଣୁ କର୍ଣ୍ଣେଲ ପଣ୍ଡା ଯାହା କହିଥିଲେ ମୁଁ ତାହା ଶୁଣିପାରି ନାହିଁ। ଖାଲି କହିବି, ଏୟାରଫୋର୍ସରେ ହଉ, ଆର୍ମି ହଉ, ନେଭି ହଉ, ମୁଁ ଯାହା ଶୁଣିବାକୁ ପାଇଲି କି ସେ ଥିଲେ ସର୍ଟ ସର୍ଭିସ କମିଶନ ଅଫିସର ଥିଲେ ଏୟାରଫୋର୍ସରେ। ଆଚ୍ଛା, ଆଉ ସର୍ଟ ସର୍ଭିସ ଅଫିସର ସେ ଯେତେବେଳେ ଥିଲେ, ସେ ସେତେବେଳକୁ 5 ବର୍ଷ ହେଇଥାଇପାରେ ତାଙ୍କ ସର୍ଭିସ, ଏକ୍ସଟେଣ୍ଡେବୁଲ ଅପ୍ ଟୁ 10 ଇୟର୍ସ, ୟା 10 ଇୟର୍ସ ଏକ୍ସଟେଣ୍ଡେବୁଲ ଅପ୍ ଟୁ 14 ଇୟର୍ସ, ଯୋଉଟା ଏବେ ହେଇଛି। ତାପରେ ଯଦି ସେ ସର୍ଭିସରୁ ତାଙ୍କୁ ରିଲିଜ କରି ଦିଆ ହେଇଛି, ପ୍ରଥମ କଥା ତ ତାଙ୍କ ରାଙ୍କ ଆଗରୁ, ମାନେ ତାଙ୍କ ରାଙ୍କ ସେ କେବେ ବି 5 ବର୍ଷରୁ ଯଦି ସେ ରିଲିଜ ହେଇଥିବେ ତାହେଲେ ତାଙ୍କର ଫ୍ଲାଇଟ୍ ଲେଫ୍ଟନାଣ୍ଟ ରାଙ୍କ ଥିବ, ଆଉ ତାପରେ ଯଦି 10 ବର୍ଷ ପରେ ରିଲିଜ ହେଇଥିବେ ତାହେଲେ ସ୍କ୍ୱାଡ୍ରନ୍ ଲିଡର ଥିବେ, ଯୋଉଟା ମେଜର ରାଙ୍କ ସାଙ୍ଗେ ସମାନ, ଆଉ ଫ୍ଲାଇଟ୍ ଲେଫ୍ଟନାଣ୍ଟ କ୍ୟାପ୍ଟେନ ସାଙ୍ଗରେ ସମାନ, ଆର୍ମିର ଏଇ ଦୁଇଟା ରାଙ୍କ ସାଙ୍ଗେ ସମାନ। ଆଚ୍ଛା, ଆଗରୁ ଦେଖନ୍ତୁ, ଆଉ କ୍ୟାପ୍ଟେନ ବୋଲି କୌଣସି ରାଙ୍କ ଏୟାରଫୋର୍ସରେ ନାହିଁ, ନେଭିରେ ଅଛି କ୍ୟାପ୍ଟେନ, ଆର୍ମିରେ ଯୋଉଟା ଏୟାରଫୋର୍ସରେ ଅଛି ସେଟା ଗ୍ରୁପ କ୍ୟାପ୍ଟେନ, ଯୋଉଟା କର୍ଣ୍ଣେଲ ସାଙ୍ଗରେ ଇକ୍ୱାଲ ହେଲେ। ଆଚ୍ଛା, ଆଉ ଆର୍ମିରେ ଯୋଉ କ୍ୟାପ୍ଟେନ ରାଙ୍କ ଯୋଉଟା ସେଟା ଜୁନିୟର ରାଙ୍କ, ମାନେ ସେକେଣ୍ଡ ଯୋଉଟା ଲେଫ୍ଟନାଣ୍ଟ ପରେ କ୍ୟାପ୍ଟେନ ରାଙ୍କ ଯୋଉଟା ଆର୍ମିରେ ଥାଏ। ଏତିକି ମୁଁ ଖାଲି କହିବି ଯେ ଆଗରୁ 1983 ମସିହା ଯେତେବେଳେ ଶ୍ରୀମତୀ ଇନ୍ଦିରା ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ, ସେବେଠୁ ଗୋଟେ ସର୍ଟ ସର୍ଭିସ କମିଶନ ଅଫିସରଙ୍କ ଡିମାଣ୍ଡ ଥିଲା କି ସେମାନେ ସର୍ଭିସରୁ ରିଲିଜ ହେଲା ପରେ ବି ତାଙ୍କର ଯୋଉ କଣ୍ଟ୍ରାକ୍ଚୁଆଲ ମେଣ୍ଡେଟୋରୀ କଣ୍ଟ୍ରାକ୍ଚୁଆଲ ପିରିୟଡ ସରିଗଲା ପରେ ସେମାନେ ଯଦି ରିଲିଜ ହେବେ ତାଙ୍କ ରାଙ୍କ ସେମାନେ ୟୁଜ୍ କରିପାରିବେ, ଯୋଉଟାକି ଏପର୍ଯ୍ୟନ୍ତ ତାର ଆକ୍ସେପ୍ଟାନ୍ସ ହେଇନଥିଲା, ସେମାନେ ସେଟା କରିବାଟା ଉଚିତ ନୁହେଁ ବୋଲି ଥିଲା, ସେମାନେ ଉଚିତ ନୁହେଁ ମାନେ ସେଟା ହଉଛି ଇଲିଗାଲ ଯଦି ୟୁଜ୍ କରିବେ ତାଙ୍କର ଯୋଉ ରାଙ୍କ ଥିଲା। ତେଣୁ ଏଇଟା ଏବେ March 2021ରେ ଶ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ତାକୁ ଆକ୍ସେପ୍ଟ କରିଛନ୍ତି, ଆଉ ସେଟାକୁ ବର୍ତ୍ତମାନ ତାର ଗେଜେଟ୍ ନୋଟିଫିକେସନ ହେଲାଣି କି ନାହିଁ ମୁଁ ତା କହିପାରିବିନି, କିନ୍ତୁ ସେଟା ବର୍ତ୍ତମାନ ସେମାନେ ୟୁଜ୍ କରିପାରିବେ। ତେଣୁ ଯଦି ଶ୍ରୀ ଦିବ୍ୟଶଙ୍କର ମିଶ୍ର ସେତେବେଳକୁ କ୍ୟାପ୍ଟେନ ମାନେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ରାଙ୍କରେ ରିଟାୟାର କରିଥିବେ ତାହେଲେ ସେ ଫ୍ଲାଇଟ୍ ଲେଫ୍ଟନାଣ୍ଟ ୟୁଜ୍ କରିପାରିବେ, ଆଉ ଯଦି ସେ ସ୍କ୍ୱାଡ୍ରନ୍ ଲିଡର ହିସାବରେ ରିଟାୟାର କରିଥିବେ ସ୍କ୍ୱାଡ୍ରନ୍ ଲିଡର ବୋଲି ୟୁଜ୍ କରିପାରିବେ, କିନ୍ତୁ କ୍ୟାପ୍ଟେନ ବୋଲି କହିବାଟା ଉଚିତ ନୁହେଁ, ମାନେ ସେଟା ଅତ୍ୟନ୍ତ ନିନ୍ଦନୀୟ। ସେ ଜଣେ ପାଇଲଟ ଥିଲେ, ତାପରେ ରିଟାୟାର କଲା ପରେ ମୁଁ ଯାହା ଶୁଣିବାକୁ ପାଇଲି ସେ ଜଣେ ଛତିଶଗଡ଼ ସରକାରଙ୍କର ହେଲିକପ୍ଟର ପାଇଲଟ ଥିଲେ। ପାଇଲଟ ମାନଙ୍କୁ କେବେ କ୍ୟାପ୍ଟେନ, ତାଙ୍କ ରାଙ୍କ କ୍ୟାପ୍ଟେନ ହେଇନପାରେ, ସେମାନେ ଫ୍ଲାଇଟ୍ର କ୍ୟାପ୍ଟେନ, ସେମାନେ ସେ ଏୟାରକ୍ରାଫ୍ଟର କ୍ୟାପ୍ଟେନ। ଆପଣ ଜାଣିଥିବେ ଯେତେବେଳେ ଆପଣ କୌଣସି ପ୍ରାଇଭେଟ ଏୟାରକ୍ରାଫ୍ଟ ଟ୍ରାଭେଲ କରୁଛନ୍ତି ସେତେବେଳକୁ ସେ ଫ୍ଲାଇଟ୍, ଯୋଉ ଫ୍ଲାଇଟ୍ର କ୍ୟାପ୍ଟେନ ଯିଏ ତାକୁ ପାଇଲଟିଂ କରେ, ତାର ଯୋଉ No. 1 ପାଇଲଟ ଥିଲେ ତାଙ୍କୁ କ୍ୟାପ୍ଟେନ କୁହାଯାଏ, ଫ୍ଲାଇଟ୍ର କ୍ୟାପ୍ଟେନ, କିନ୍ତୁ ତାଙ୍କ ରାଙ୍କ କ୍ୟାପ୍ଟେନ ବୋଲି କ୍ୟାପ୍ଟେନ ଅମୁକ ବୋଲି କୁହାଯାଏନି, ତାଙ୍କୁ କୁହାଯାଏ ଇଏ ଫ୍ଲାଇଟ୍। ସେ ସେତେବେଳେ ଆଡ୍ରେସ୍ ବି କରନ୍ତି, ୟୋର କ୍ୟାପ୍ଟେନ ସ୍ପିକିଂ, ୟୋର କ୍ୟାପ୍ଟେନ, ମାନେ ଆପଣଙ୍କର କ୍ୟାପ୍ଟେନ ମୁଁ ଆଜି ସ୍ପିକ୍ କରୁଛି, ଯେତେବେଳେ ସେ ଫ୍ଲାଇଟ୍ରୁ ଓହ୍ଲେଇଯିବେ ସେ ଆଉ କ୍ୟାପ୍ଟେନ ରହିବେ। ସେମିତି ଶ୍ରୀ ଦିବ୍ୟଶଙ୍କର ମିଶ୍ର ଯେତେବେଳେ ହେଲିକପ୍ଟର ପାଇଲଟିଂ କରୁଥିଲେ, ସେ ସେତେବେଳକୁ ହେଲିକପ୍ଟର ପାଇଲଟ କ୍ୟାପ୍ଟେନ କହିପାରିବେ, କିନ୍ତୁ କ୍ୟାପ୍ଟେନ ଦିବ୍ୟଶଙ୍କର କହିବାଟା ଅନୁଚିତ, ସେଟା ଇଲିଗାଲ। ସେଟା